କାହାରିକୁ ଆଳୁ ଦିବିନି ମମତା ପୁଣି ଆଳୁକୁ ନେଇ ଦିଦିଙ୍କର ନୂଆ ଚକ୍ରାନ୍ତ ଆଳୁ ପାଇଁ ପୁଣି ବଢିବ ଅଡୁଆ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ ଓଡ଼ିଆ ନ୍ୟୁଜ ଚ୍ୟାନେଲ। ଓଡ଼ିଶାରେ ପୁଣି ଆଉ ଏକ ସମସ୍ୟା ଆସିବ। ଓଡ଼ିଶାରେ ଦେଖା ଦେଇପାରେ ଆଳୁର ସଙ୍କଟ। ରାଜ୍ୟରେ ଆଗକୁ ଆଳୁର ଦାମ ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବୟାନ ପରେ ଏଭଳି ଆଶଙ୍କା ଦେଖାଦେଇଛି। ପଶ୍ଚିମବଙ୍ଗରେ ଆଳୁ ଅଭାବ ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବା ପାଇଁ ସଫା ସଫା ମନା କରିଦେଇଛନ୍ତି ମମତା ବାନାର୍ଜୀ। ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଏବଂ ଫେବୃଆରୀ ଯାଏ ଆଳୁ ଯୋଗାଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମମତା। ଏବଂ ଏହା ମଧ୍ୟ କହିଛନ୍ତି ଯେ ମମତା ନିଜେ ବୟାନ ଦେଇ କହିଛନ୍ତି, ଯଦି ଆଜି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯାଇଛି, ଓଡ଼ିଶା ସୀମାରେ ଅଟକି ରହିଛି ଆଳୁ ଗାଡ଼ି, ସମସ୍ତ ସୀମା ଗେଟ୍ରେ ଆଳୁ ଗାଡ଼ି ଅଟକି ଯାଇଛି, ମମତାଙ୍କ ନିର୍ଦ୍ଦେଶ ପରେ ଗୋଟିଏ ବି ଆଳୁ ଗାଡ଼ି ଓଡ଼ିଶାକୁ ପ୍ରବେଶ କରିବ ନାହିଁ ବା କରୁନାହିଁ ବୋଲି ସେ ନିଜେ ମତ ବ୍ୟକ୍ତ କରିଛନ୍ତି ମମତା ଦେବୀ। ତେବେ ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାର ଦିନ ରାତିରୁ ପଶ୍ଚିମ ଯାହାକି ମେଦିନପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ କରାଯାଇଛି, ଯେଉଁ କାରଣରୁ ଅନ୍ତଃ ରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଯାଉଛି ତାହାକୁ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜର ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି। ଖବର କିଛି ରଖୁଛୁ, ଧନ୍ୟବାଦ।